ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ସିଲଭର ସିଟି କଟକ ସହର। ଅସରାଏ ବର୍ଷାରେ ସବୁବେଳେ ବେହାଲ ହୋଇପଡ଼ିଥାଏ କଟକ ସହର। ଖାସ୍ କରି କଟକରେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସହରର ରୋଭର ଷ୍ଟ୍ରିଟ୍ ଏବଂ କଜି ବଜାର ବର୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଜମି ରହିଥାଏ ପାଣି। ଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଏହିପରିକି ସେଠାରେ ଦୋକାନ ବଜାର ବନ୍ଦ ରହିଥିଲା। ଲୋକ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ସିଲଭର ସିଟି କଟକ ସହର। ଅସରାଏ ବର୍ଷାରେ ସବୁବେଳେ ବେହାଲ ହୋଇପଡ଼ିଥାଏ କଟକ ସହର। ଖାସ୍ କରି କଟକରେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସହରର ରୋଭର ଷ୍ଟ୍ରିଟ୍ ଏବଂ କଜି ବଜାର ବର୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଜମି ରହିଥାଏ ପାଣି। ଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଏହିପରିକି ସେଠାରେ ଦୋକାନ ବଜାର ବନ୍ଦ ରହିଥିଲା। ଲୋକ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ସିଲଭର ସିଟି କଟକ ସହର। ଅସରାଏ ବର୍ଷାରେ ସବୁବେଳେ ବେହାଲ ହୋଇପଡ଼ିଥାଏ କଟକ ସହର। ଖାସ୍ କରି କଟକରେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସହରର ରୋଭର ଷ୍ଟ୍ରିଟ୍ ଏବଂ କଜି ବଜାର ବର୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଜମି ରହିଥାଏ ପାଣି। ଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଏହିପରିକି ସେଠାରେ ଦୋକାନ ବଜାର ବନ୍ଦ ରହିଥିଲା। ଲୋକ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ସିଲଭର ସିଟି କଟକ ସହର। ଅସରାଏ ବର୍ଷାରେ ସବୁବେଳେ ବେହାଲ ହୋଇପଡ଼ିଥାଏ କଟକ ସହର। ଖାସ୍ କରି କଟକରେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସହରର ରୋଭର ଷ୍ଟ୍ରିଟ୍ ଏବଂ କଜି ବଜାର ବର୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଜମି ରହିଥାଏ ପାଣି। ଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଏହିପରିକି ସେଠାରେ ଦୋକାନ ବଜାର ବନ୍ଦ ରହିଥିଲା। ଲୋକ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା। ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ସିଲଭର ସିଟି କଟକ ସହର। ଅସରାଏ ବର୍ଷାରେ ସବୁବେଳେ ବେହାଲ ହୋଇପଡ଼ିଥାଏ କଟକ ସହର। ଖାସ୍ କରି କଟକରେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସହରର ରୋଭର ଷ୍ଟ୍ରିଟ୍ ଏବଂ କଜି ବଜାର ବର୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଜମି ରହିଥାଏ ପାଣି। ଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଏହିପରିକି ସେଠାରେ ଦୋକାନ ବଜାର ବନ୍ଦ ରହିଥିଲା। ଲୋକ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ ଏଇଟ୍ ଓଡ଼ିଶା।